ସାଙ୍ଗମାନେ ଆପଣମାନେ ନିହାତି ଭାବରେ ଶୁଣିଥିବେ କି କିଏ କହିବାରେ କି ପୁରାଣ ଶାସ୍ତ୍ର ପଢ଼ିଲେ ଆମର କି ଫାଇଦା ହେବ। ଆମର କ'ଣ ଫାଇଦା ହେବ, ଆମେ ପୁରାଣ ଶାସ୍ତ୍ର କାହିଁକି ପଢ଼ିବା। ଆମେ ଚାଲନ୍ତୁ, ମୁଁ ଆଜି ଗୋଟେ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଶ୍ୟାମ ନାମର ଗୋଟେ ଲୋକ ଥିଲା। ସେ ତା ସ୍ତ୍ରୀକୁ ନେଇକି କୁଆଡ଼େ ଯିବ ବୋଲି ଟ୍ରେନରେ ଯାଉଥିଲା। ସେଇ ଟ୍ରେନରେ ଗୋଟେ ବୟସ୍କ ଲୋକ ଥିଲେ। ସିଏ ତାଙ୍କ ପାଖରେ ରାମାୟଣ ବହି ଥିଲା। ସିଏ ସ୍ୱାମୀ ସ୍ତ୍ରୀ ଜଣଙ୍କ ହସ ମଜାରେ ଯାଉଥିଲେ। ସେ ଦୁଇ ଜଣ କଥା ବି ହେଉଥିଲେ କି ଏ ପୁରାଣ ଶାସ୍ତ୍ର କାହିଁକି ପଢ଼ୁଛନ୍ତି ଲୋକ ଏମିତି। ଟ୍ରେନ୍ ପ୍ଲାଟଫର୍ମରେ ରହିଲା। ସ୍ୱାମୀ ତା ଲଗେଜକୁ ତଳକୁ ଓହ୍ଲେଇବା ସମୟରେ ଟ୍ରେନ୍ ଛାଡ଼ିଦେଲା ଆଉ ସ୍ତ୍ରୀ ଟ୍ରେନ୍ରେ ରହିଯାଇଥିଲା। ଟ୍ରେନ୍ ଫିର୍ କିଛି ବାଟ ଗଲା ପରେ ଫେର୍ ଟ୍ରେନ୍ ରହିଲା ଆଉ ତା ସ୍ତ୍ରୀକୁ ତାକୁ ଓହ୍ଲେଇକି ନେଇକି ଗଲେ। ସେ ବୟସ୍କ ଲୋକ ଜଣକ ତାଙ୍କୁ କହିଲେ, ମୁଁ ସବୁ କିଛି ପଢ଼ି ସାରିକି ମୁଁ ଏ ବହିକୁ ଧରିଛି। ଯଦି ତୁମେ ରାମାୟଣ ପଢ଼ିଥାନ୍ତ ତାହେଲେ ଜାଣିଥାନ୍ତ, ଆଗେ ତୁମେ ନ ଓହ୍ଲେଇ ଆଗ ତୁମ ସ୍ତ୍ରୀକୁ ଓହ୍ଲେଇଥାନ୍ତ, ତାପରେ ତୁମେ ନିଜେ ଓହ୍ଲେଇଥାନ୍ତ। ସାଙ୍ଗମାନେ, ଆପଣମାନେ କେବେ ଭାଗବତ ରାମାୟଣ ପଢ଼ିଲା ବେଳେ, ଯେକୌଣସି ପୁରାଣ ଶାସ୍ତ୍ର ପଢ଼ିଲା ବେଳେ ସବୁବେଳେ ପ୍ରଥମ ପୃଷ୍ଠା ଆଉ ଲାଷ୍ଟ ପୃଷ୍ଠାକୁ ନିହାତି ଭାବରେ ପଢ଼ିବେ। ଗୀତାରେ ପ୍ରଥମରେ କ'ଣ ଲେଖାଯାଇଛି? କୁରୁକ୍ଷେତ୍ରେ ଧର୍ମକ୍ଷେତ୍ରେ ସମବେତା ଯୁଜୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କରବତ ସଞ୍ଜୟ। ଆଉ ଶେଷରେ କ'ଣ ଲେଖାଯାଇଛି? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୂତି ଧର୍ବାନୀତି ରତିର୍ମମ। ପ୍ରଥମେ କ'ଣ ଲେଖାଯାଇଛି? କୁରୁକ୍ଷେତ୍ରେ ଧର୍ମକ୍ଷେତ୍ରେ, ପ୍ରଥମେ ଧର୍ମକୁ ନେଇ ଆସନ୍ତୁ। ଶେଷରେ କ'ଣ ଲେଖାଯାଇଛି? ଧର୍ମମ୍ ମମ। ଏ ବହିରେ କ'ଣ ଲେଖାଯାଇଛି? ଆର ସାରମର୍ମ କ'ଣ? ସାର ଅର୍ଥ କ'ଣ? ଆମକୁ ଗୀତା ପଢ଼ିଲେ କ'ଣ ଆମକୁ ଫାଇଦା ହେବ ନା, ଧର୍ମ ଏଥିରେ ଏ ଗୀତା ଦିହରେ ବାରମ୍ବାର ଶ୍ରୀକୃଷ୍ଣ କହିଛନ୍ତି ଧର୍ମ ମମ, ଧର୍ମ କର, ତୁ ତ କର୍ମ କର, ଫଳର ଆଶା କର ନା। ସେମିତି ଆମର ଭାଗବତରେ ପ୍ରଥମେ କ'ଣ ଲେଖା ହେଇଛି? ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଶେଷରେ କ'ଣ ଲେଖାଯାଇଛି? କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ପ୍ରଥମେ କ'ଣ ଲେଖା ହେଲା? ନମଇ, ଆଉ ଶେଷରେ କ'ଣ ଲେଖା ହେଲା? ବିଶ୍ୱାସ। ହେ ମଣିଷ, ତୁ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛୁ ତାହେଲେ ଟିକେ ମନରେ ବିଶ୍ୱାସ ରଖିବା ଦରକାର ଭଗବାନଙ୍କ ପ୍ରତି। ଆଉ ସବୁବେଳେ ନିଜକୁ ନଇଁ ଦେ, ଗର୍ବ ଅହଙ୍କାର ମନରେ ରଖନା, ସବୁବେଳେ ନଇଁକି ରହ। ଶାସ୍ତ୍ର ଅଛି ସମସ୍ତର ପ୍ରଥମ ପୃଷ୍ଠା ଆଉ ଶେଷ ପୃଷ୍ଠାକୁ ନିହାତି ଭାବରେ ପଢ଼ିବେ। ତା ଦେହରେ ବହୁତ କଥା ଅଛି, ଆପଣମାନେ ପଢ଼ିଲେ ଜାଣିପାରିବେ। ଧନ୍ୟବାଦ।